ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ହୁଏ। ଏହି ଦିନ ମା ଲକ୍ଷ୍ମୀ ଆବିର୍ଭାବ ବା ଜନ୍ମ ନେଇଥିଲେ। ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଜାତ ହୋଇଥିଲେ। ତେଣୁ ମାଙ୍କ କୃପା ପାଇଁ ଏହି ଦିନ ଗଜଲକ୍ଷ୍ମୀ ପୂଜା କରାଯାଏ। ସାଧାରଣତଃ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଏବଂ ଘରେ ମଧ୍ୟ କରାଯାଏ। ଗଜଲକ୍ଷ୍ମୀ ପୂଜା ସନ୍ଧ୍ୟା ସମୟରେ ବା ଚନ୍ଦ୍ରାଲୋକରେ କରାଯାଏ। କେତେକ କ୍ଷେତ୍ରରେ ଦିନ ସମୟରେ ଏହି ପୂଜା କରାଯାଏ। ମାଙ୍କ ଗଜରେ ବସିଥିବା ମୂର୍ତ୍ତିକୁ ପୂଜା କରାଯାଏ। ସେଥିପାଇଁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ। ମାଙ୍କ ଅଷ୍ଟଭୁଜା ରୂପକୁ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା କଲେ ମାଙ୍କ ବିଶେଷ କୃପା ଲାଭ ହୋଇଥାଏ। ଗାଁ ଗହଳି ପୁରପଲ୍ଲୀଠୁ ଆରମ୍ଭ କରି ସହରରେ ମଧ୍ୟ ଏହି ପୂଜାକୁ ଧୁମଧାମରେ ପାଳନ କରାଯାଏ। ଗଜ ବା ହାତୀ ଓ ପେଚାକୁ ମାଙ୍କ ବାହନ ରୂପରେ ପୂଜା କରାଯାଏ। ମାଙ୍କ ପୂଜାରେ ଧାନକେଣ୍ଡା ଓ ପଦ୍ମଫୁଲ ରଖି ପୂଜା କରାଯାଏ। ପୂଜା ଦିନ ଘରଦ୍ୱାରକୁ ସଫା କରାଯାଏ। ପୂଜା ସ୍ଥାନରେ ଗୋବର ପାଣି ଛିଞ୍ଚି ସଫା କରାଯାଏ। ଏହାପରେ ଝୋଟି ଓ ଚିତା ଅଙ୍କାଯାଏ। ମାଙ୍କ ପଦ୍ମଫୁଲ ପ୍ରିୟ ହୋଇଥିବାରୁ ଆସ୍ଥାନରେ ପଦ୍ମଝୋଟି ଅଙ୍କାଯାଏ। ଖଟୁଲି ପକାଇ ଗଙ୍ଗାଜଳ ସିଞ୍ଚନ କରି ମାଙ୍କୁ ଖଟୁଲିରେ ବସାଇ ପୂଜା କରାଯାଏ। ମାଟିରେ ତିଆରି ହାତୀ ଓ ପେଚାକୁ ରଖାଯାଏ। ଧୂପ ଦୀପ ନୈବେଦ୍ୟ ଫଳକୁ ନେଇ ମାଙ୍କୁ ପୂଜା କରାଯାଏ। ବିଭିନ୍ନ ଫୁଲ ଫଳକୁ ନେଇ ମାଙ୍କୁ ଅର୍ପଣ କରିବେ। ମାଙ୍କ ଭୋଗରେ ଚୁଡ଼ାମୁହାଁ ରାଶି ଲଡ଼ୁ ନଡ଼ିଆ କୋରା ଫଳକୁ ଏକତ୍ର କରି ମାଙ୍କୁ ଅର୍ପଣ କରିବେ। ମାଙ୍କ ବହି ପାଠ କରିବେ। ଏହି ଦିନ ଚନ୍ଦ୍ରପୂଜା ମଧ୍ୟ କରାଯାଏ। ଶରତ ଋତୁରେ ଏହି ଦିନଟି ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମୁଖ୍ୟତଃ ମାଙ୍କ ପାଖରେ କ୍ଷୀରି ଭୋଗ ଲଗାଯାଏ। ମାଙ୍କୁ ଧନର ଦେବୀ ମଧ୍ୟ ବୋଲି ହିନ୍ଦୁ ଧର୍ମରେ ମନାଯାଏ। ନାରୀମାନେ ପରିଷ୍କାର ପରିଚ୍ଛନ୍ନ ରହି ଶ୍ରଦ୍ଧା ମନରେ ମାଙ୍କୁ ପୂଜା କରିବେ। ପୂଜା ଶେଷରେ ବ୍ରାହ୍ମଣଙ୍କୁ ଭୋଜନ କରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବେ। ଏହା ଥିଲା ଲକ୍ଷ୍ମୀ ପୂଜାର କିଛି ବିଧି ଓ ବିଧାନ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।